ବାହାରୁଛି ପାଣିର ସ୍ରୋତ। ମୋଣ୍ଟେନେଗ୍ରୋ ଦେଶ ଡାଇନୋସା ଗାଁରେ ରହିଛି ଏଭଳି ଅଦ୍ଭୁତ ଗଛ। ଏକ ରହସ୍ୟମୟ ଉପାୟରେ 150 ବର୍ଷ ପୁରୁଣା ଏ ଗଛରୁ ବାହାରିଥାଏ ପାଣି। ଏ ଚମତ୍କାର ଦୃଶ୍ୟ କେବଳ ଶୀତ ଶେଷ କିମ୍ବା ପ୍ରବଳ ବର୍ଷା ସମୟରେ ଦୃଶ୍ୟମାନ ହୋଇଥାଏ। ଏ ଦୃଶ୍ୟ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ ଏଠାରେ। ଅଚାନକ ଗଛରୁ ବାହାରିବା ଲାଗିଲା ପାଣିର ସ୍ରୋତ। ଦେଖନ୍ତୁ ଏ ଭିଡ଼ିଓ। ମୋଣ୍ଟେନେଗ୍ରୋ ଦେଶର ଡାଇନୋସା ଗାଁରେ ଏମିତି ଏକ ଗଛ ଅଛି ଯେଉଁଥିରୁ ପାଣିର ଧାର ବୋହିବା ଲାଗିଛି। ଏଭଳି ଦୃଶ୍ୟକୁ ଦେଖିବା ପାଇଁ କୋଶ ଦୂରରୁ ଲୋକଙ୍କ ଆଗମନ ହୋଇଥାଏ। 150 ବର୍ଷ ପୁରୁଣା ଗଛରୁ ପାଣି ଏକ ରହସ୍ୟମୟ ଉପାୟରେ ବାହାରିଥାଏ। ଏ ଗଛଟି ମଲବେରୀର। ଏହି ଚମତ୍କାର ଦୃଶ୍ୟ କେବଳ ଶୀତର ଶେଷରେ କିମ୍ବା ପ୍ରବଳ ବର୍ଷା ସମୟରେ ଦୃଶ୍ୟମାନ ହୋଇଥାଏ। ସେହି ସମୟରେ ଭୂମିରୁ 1.5 ମିଟର ଉଚ୍ଚତାରେ ଗଛରୁ ପାଣି ଖସିଯିବା ଆରମ୍ଭ କରେ। ସ୍ଥାନୀୟ ଲୋକମାନେ ଏହାକୁ ଭଗବାନ କିମ୍ବା ପ୍ରକୃତିର ଉପହାର ବୋଲି ବିବେଚନା କରିଥାନ୍ତି। ୟୁରୋନ୍ୟୁଜ୍ ରିପୋର୍ଟ ଅନୁଯାୟୀ 20 ବର୍ଷ ପୂର୍ବେ ପ୍ରଥମଥର ପାଇଁ ଏହି ଗଛରୁ ପାଣି ବାହାରୁଥିବା ଦେଖାଯାଇଥିଲା, ଯାହାକି ଏକ ନିର୍ଦ୍ଦିଷ୍ଟ ଋତୁରେ ଦୃଶ୍ୟମାନ ହୋଇଥାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଗଛରୁ ପାଣି ବାହାରିବା ଆରମ୍ଭ ହୋଇଗଲେ ଏହା କେବଳ ଗୋଟିଏ କିମ୍ବା ଦୁଇ ଦିନ ପର୍ଯ୍ୟନ୍ତ ରହିଥାଏ। ଯେତେବେଳେ ବି ଏହି ଗଛରୁ ଜଳ ବାହାରକୁ ଆସେ, ଦୂରଦୂରାନ୍ତରରୁ ପର୍ଯ୍ୟଟକ, ଗଣମାଧ୍ୟମ ଏବଂ ଅନ୍ୟ ଲୋକମାନେ ଏହି ଦୃଶ୍ୟ ଦେଖିବା ପାଇଁ ଏଠାରେ ଭିଡ଼ ଲଗାଇଥାନ୍ତି। ବିସିସିଆଇ ସହିତ ଏକ ବାର୍ତ୍ତାଳାପରେ ସ୍ଥାନୀୟ ବାସିନ୍ଦା ଏନିର୍ ହାକ୍ରାମାସ କହିଛନ୍ତି, ଏହି ଗଛ ତଳେ ଏକ ଜଳ ଉତ୍ସ ଅଛି। ଗଛର ଖାଲି ଟ୍ରଙ୍କ ଦେଇ ପାଣି ପହଞ୍ଚେ, ଯାହାଫଳରେ ଆମେ ଏହି ବିରଳ ଦୃଶ୍ୟ ଦେଖିବାକୁ ପାଇଥାଉ। ରିପୋର୍ଟ ଅନୁଯାୟୀ ତୁଷାର ତରଳିଯିବା କିମ୍ବା ଅତ୍ୟଧିକ ବର୍ଷା ହେତୁ ଭୂମିର ଜଳସ୍ତର ବୃଦ୍ଧି ପାଇଥାଏ। ଚାପ ବୃଦ୍ଧି ହେତୁ ଜଳ ମୂଳରୁ ଖାଲରେ ଜମା ହୋଇଯାଏ ଏବଂ ସ୍ଥାନ ମିଳିବା ପରେ ଖସିଯିବା ଆରମ୍ଭ କରେ। ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।